ଗଞ୍ଜାମରେ ଯେଉଁଭଳି ଭାବରେ କରୋନା ମୁକାବିଲା କରିବା ପାଇଁ ପ୍ରତ୍ୟେକଟି ସ୍ତରରେ ପଦକ୍ଷେପ ନିଆଯାଉଛି ତାକୁ ନେଇକି ଆଜି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି ଯେ କୋଭିଡ୍ ସପ୍ତାହ ଯେମିତିକି ଗଞ୍ଜାମ ଜିଲ୍ଲା ପ୍ରଶାସନ ଏବଂ ବ୍ରହ୍ମପୁର ମହାନଗର ନିଗମରୁ ବର୍ତ୍ତମାନ ସମସ୍ତ ସରକାରୀ କାର୍ଯ୍ୟାଳୟରେ ଶପଥ ପାଠ କରାଉଛନ୍ତି ଯେ ଯେମିତିକି ଯେଉଁଭଳି ଭାବରେ କରୋନା ଯୋଦ୍ଧାକୁ କେମିତି ସମ୍ମାନ ଜଣାଇବା କୋଭିଡ୍ ଲଢ଼େଇରେ ଆମେ ସମସ୍ତଙ୍କୁ ସମସ୍ତେ ଆମେ ଲଢ଼ିବା ବା ପ୍ରତ୍ୟେକଟି ଲୋକ ସମସ୍ତେ ଲଢ଼େଇରେ ସାମିଲ ହେବା ଆପଣ ପୁରା ତାଜା ଚିତ୍ର ଦେଖୁଛନ୍ତି ଯେ ଯେଉଁଭଳି ଭାବରେ ପ୍ରତ୍ୟେକଟି କର୍ମଚାରୀ ମଧ୍ୟ ଏଥିରେ ନିୟୋଜିତ ହୋଇଛନ୍ତି ସରକାରୀ କର୍ମଚାରୀଠୁ ଆରମ୍ଭ କରି ବେସରକାରୀ ବ୍ୟକ୍ତିମାନେ ମଧ୍ୟ ନିୟୋଜିତ ହୋଇଛନ୍ତି ଯେଉଁଭଳି ଭାବରେ ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ମଧ୍ୟ ବ୍ରହ୍ମପୁର ମହାନଗର ନିଗମ ବା ଜିଲ୍ଲା ପ୍ରଶାସନ ପକ୍ଷରୁ ହାତକୁ ନିଆଯାଇଛି ଯେମିତିକି ପ୍ରତ୍ୟେକଟି ସରକାରୀ କାର୍ଯ୍ୟାଳୟ ବେସରକାରୀ କାର୍ଯ୍ୟାଳୟରେ ଯେମିତିକି ମାସ୍କ ବଣ୍ଟନ କରାଯିବ ସେମାନେ କେମିତି ଲୋକମାନେ ସେମାନଙ୍କର ପ୍ଲାଜମା ଦେଇପାରିବେ ତାକୁ ନେଇକି ମଧ୍ୟ ସବୁପ୍ରକାର ବ୍ୟବସ୍ଥା କରାଯାଇଛି ଅନ୍ୟପଟେ ଯେମିତିକି ସବୁପ୍ରକାର ସୂଚନା ରହିଛି ଯେ ଯେଉଁଭଳି ଭାବରେ ପ୍ରତ୍ୟେକଟି ବ୍ୟକ୍ତି ସେମାନେ ଯେମିତିକି କୋଭିଡ଼ ମୁକାବିଲାରେ ସଠିକ୍ ଭାବରେ ସମସ୍ତେ ନିୟୋଜିତ କରିବେ ତାକୁ ନେଇକି ସବୁ ପ୍ରକାର ମଧ୍ୟ ପଦକ୍ଷେପ ନିଆଯାଉଛି ଅନ୍ୟପଟେ ଯଦିଓ କହିପାରିବା ଜିଲ୍ଲା ଗଞ୍ଜାମ ଜିଲ୍ଲାରେ ବିଶେଷ କରିକି କୋଭିଡ଼ ମୁକାବିଲାରେ ବହୁ ପରିମାଣରେ ଯେଉଁଭଳି ଭାବରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଆସିଥିଲା ସେହି ଆକ୍ରାନ୍ତଙ୍କ ସଂଖ୍ୟା ତାରତମ୍ୟକୁ ଯଦି ଆମେ ଦେଖିବା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଯେଉଁଭଳି ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା କେଉଁଠି ନା କେଉଁଠି ଅଧିକ ମାତ୍ରାରେ ବ୍ୟାପିଥିଲା କିଛିଟା ମାତ୍ରାରେ ବର୍ତ୍ତମାନ କମି ରହିଛି ଆଉ ତା ପରବର୍ତ୍ତୀ ସମୟରେ ଯେମିତିକି ଆହୁରି କେମିତି କରୋନାକୁ କମାଯାଇପାରିବ କରୋନାକୁ ରୋକାଯାଇପାରିବ ତାକୁ ନେଇକି ପଦକ୍ଷେପ ନିଆଯାଉଛି ଦେଖନ୍ତୁ ୟା ଭିତରେ ଅନଲାଇନ୍ ଏବଂ ଅଫଲାଇନ୍ ଆସି ବିଭିନ୍ନ ଆକ୍ଟିଭିଟି ଅଛି ଆମର ପ୍ରତି ସାହିକୁ ଯାଇକି ଆମର ଆଶା ୱାର୍କର ଅଙ୍ଗନବାଡ଼ି ୱାର୍କର ଏବଂ ଆମର ANM ଇଏ ମିଶିକି ତାଙ୍କର ଲୋକଙ୍କର ଅକ୍ସିଜେନ୍ ଲେଭେଲ୍ ଚେକିଂ ହେଉ କୋମର୍ବିଡ଼୍ ପେସେଣ୍ଟ ଅଛନ୍ତି ଯେମାନଙ୍କୁ ଡାଇବେଟିସ୍ ହାଇପରଟେନସନ୍ ତା ସାଙ୍ଗରେ କିଡ଼ନୀ ଡିସିଜେସ୍ ଅଛନ୍ତି ସେମାନଙ୍କୁ ବିଶେଷ କରି ଧ୍ୟାନ ଦେଇକି ତାଙ୍କର ଲିଷ୍ଟ କରାଯିବ ଯେଉଁମାନେ ଆକ୍ଟିଭ୍ କେସେସ୍ ଅଛନ୍ତି ତା ସାଙ୍ଗରେ ଆମର ଝୁମ୍ ମିଟିଂ ମାଧ୍ୟମରେ କଥା ହେବା ଓ ବିଭିନ୍ନ କମ୍ପିଟିସନ୍ସ ଅଛନ୍ତି ପିଲାମାନଙ୍କ ପାଇଁ ମୁଁ କହିଦେବି କି ଆପଣଙ୍କ ପାଇଁ ସ୍ପିଚ୍ କମ୍ପିଟିସନ୍ ହେଉ ଆପଣଙ୍କର ଷ୍ଟୋରି ଟେଲିଂ କମ୍ପିଟିସନ୍ ହେଉ ଇଏ ମଧ୍ୟ ବିଭିନ୍ନ ମୁକାବିଲା ପାଇଁ ସବୁ ପ୍ରକାର କରୋନା କମ୍ପିଟିସନ୍ ଯେତେବେଳେ କରାଯିବ ପିଲାମାନଙ୍କୁ ନେଇକି ସେତେବେଳେ ଅନଲାଇନ୍ରେ କରାଯିବ ନାହିଁ ଅଫଲାଇନ୍ରେ ଅନଲାଇନ୍ ଆକ୍ଟିଭିଟି ହେବ ଏଇଟା ଆମେ ଆପଣଙ୍କୁ ପୁରା କ୍ୟାଲେଣ୍ଡର ମଧ୍ୟ ଦେଇଦେବୁ ନିଶ୍ଚିତ ଭାବେ ଯେମିତିକି ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷ ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବରେ କୋଭିଡ଼ ମୁକାବିଲା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ବର୍ତ୍ତମାନ ସମୟରେ ଆହୁରି ବ୍ୟାପକ ବ୍ୟବସ୍ଥା କରାଯାଉଛି ଯେ 7 ଦିନ ଯେଉଁଭଳି ଭାବରେ କୋଭିଡ଼ ସପ୍ତାହ ନିୟମ ପାଳନ କରାଯାଉଛି ଆଜି ସବୁ ସରକାରୀ ବେସରକାରୀ ସ୍ତରରେ ସମସ୍ତେ କେମିତି କରୋନା ଯୋଦ୍ଧାକୁ ସମ୍ମାନ ଦେବେ ଯେମିତି ଡାକ୍ତରୀ କର୍ମଚାରୀଠୁ ଆରମ୍ଭ କରି ପ୍ରତ୍ୟେକଟି ବ୍ୟକ୍ତିଙ୍କୁ କେମିତି ସମସ୍ତେ ଆଗଧାଡ଼ିର ଯୋଦ୍ଧା ହେବେ ତା ସହିତ ଆସନ୍ତାକାଲିଠାରୁ ବିଭିନ୍ନ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରୁଛି ବ୍ରହ୍ମପୁର ମହାନଗର ନିଗମ ପ୍ରତ୍ୟେକଟି ଘରକୁ ଘର ଯାଇକି ସପ୍ତମ ଥର ପାଇଁ ଡୋର୍ ସ୍କ୍ରିନିଂ କଥା କହିବା ବା ଅନ୍ୟପଟେ ଯେଉଁଭଳି ଭାବରେ ପିଲାମାନେ କେମିତି ଅନଲାଇନ୍ରେ ସେମାନେ କରୋନା ସଚେତନ ହୋଇପାରିବେ ସେଥିପାଇଁ ମଧ୍ୟ ବିଭିନ୍ନ କମ୍ପିଟିସନ୍ ମଧ୍ୟ ହାତକୁ ନେଇଛି ବ୍ରହ୍ମପୁର ମହାନଗର ନିଗମ ଯଥା ଗଞ୍ଜାମ ଜିଲ୍ଲା ପ୍ରଶାସନ ବ୍ରହ୍ମପୁରରୁ କ୍ୟାମେରା ପର୍ସନ୍ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହା ଟାର୍ଗସ୍ ନ୍ୟୁଜ୍।